ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ କୋର୍ଟଙ୍କ ରାୟ ଯାଇଛି ତପସ୍ୱିନୀଙ୍କ ସପକ୍ଷରେ ବାଜି ମାରି ନେଇଛନ୍ତି ତପସ୍ୱିନୀ ଯେଉଁ ସୁମିତ ପ୍ରଥମେ ପଇସା ଦେବାକୁ କୁନ୍ଥୁକୁନ୍ଥୁ ହେଉଥିଲେ ଆଉ କହୁଥିଲେ କି ମୋ ପାଖରେ ପଇସା ନାହିଁ ମୁଁ ରହିଛି ମାନେ ନୋ ୱାର୍କ ନୋ ପେରେ ରହିଛି ତେଣୁ ସେଇ ସୁମିତ ହିଁ ବଦଳିଛନ୍ତି ଆଉ ଚେକ୍ ଧରାଇଛନ୍ତି ତପସ୍ୱିନୀଙ୍କୁ କହିବାକୁ ଗଲେ ଅଲରେଡ଼ି ଚେକ୍ ପ୍ରଦାନ କରିସାରିଛନ୍ତି ସୁମିତ ଆଉ ସତର ହଜାର ଟଙ୍କା ପାଇବେ ବର୍ତ୍ତମାନ ତପସ୍ୱିନୀ ତପସ୍ୱିନୀଙ୍କ ସପକ୍ଷରେ ଯେହେତୁ ରାୟ ଯାଇଛି ବାଜି ମାରିଛନ୍ତି ବର୍ତ୍ତମାନ ତପସ୍ୱିନୀ ତପସ୍ୱିନୀ ପ୍ରଥମେ ଘର ପାଇଲେ ଅଧିକାର ସ୍ୱରୂପ ତା'ପରେ ପାଇଛନ୍ତି ସ୍ୱାମୀଙ୍କର ପଇସାର ହକ୍ ଯେଉଁଟା ଦୁଇ ଜଣଙ୍କର ଥାଏ ତ ସେହି ହକ୍ ସ୍ୱରୂପ ବର୍ତ୍ତମାନ ତାଙ୍କୁ ମାସିକ ଯେଉଁ ଭରଣ ପୋଷଣ ବାବଦରେ ସତର ହଜାର ଟଙ୍କା ଦେଇଛନ୍ତି ସୁମିତ ନିଶ୍ଚିତ ଭାବରେ ବାଜି ମାରିଛନ୍ତି ଆଉ ଏପଟେ ବଦଳିଛନ୍ତି ମନ ବଦଳାଇଛନ୍ତି ସୁମିତ ଆଇନର ଜାଲରୁ ଖସି ପାରିନାହାନ୍ତି ସୁମିତ୍ ପ୍ରଥମେ ମନା କରୁଥିଲେ ମଧ୍ୟ ପଇସା ଦେବାକୁ ବାଧ୍ୟ ହୋଇଛନ୍ତି ସୁମିତ ତେଣୁ ଆଗକୁ ରହିଛି ତପସ୍ୱିନୀଙ୍କର ଆଉ ଏକ ବଡ଼ ପ୍ଲାନ୍ କାହିଁକିନା ସବୁଠୁ ବଡ଼ କଥା ହେଉଛି ସୁମିତ ସୁମିତକୁ କେମିତି ସେ ପାଇବେ କାରଣ ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ସୁମିତ ସୁମିତକୁ ପାଇଗଲେ ନିଶ୍ଚିତ ଭାବରେ ଯେଉଁ ଧାରଣା ବସିଥିଲେ ଯେଉଁ କଷ୍ଟ କରିଛନ୍ତି ସେ ସେ କଷ୍ଟର ପରିସମାପ୍ତି ଘଟିବ କେବେ ଘଟିବ ତାହା ମଧ୍ୟ ଏକ ଅପେକ୍ଷାର ନିଶ୍ଚିତ ରହିଛି ସମସ୍ତଙ୍କର